ଓଁ ଲକ୍ଷ୍ମୀ ନାରାୟଣ ନମ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ଧର୍ମଶାସ୍ତ୍ରରେ ଲେଖା ହୋଇଥିବା କିଛି ସାଧୁବାଣୀ, ଯାହାକି କିଛି ଜିନିଷ ଶୋଇଲା ବେଳେ ତକିଆ ତଳେ ଦେଇ ଶୋଇଲେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଥାଏ ଓ ଧନର ଆଗମନ ହୋଇଥାଏ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। 1 ନମ୍ବର, ନିଜର ପ୍ରତ୍ୟେକ ଦିନର ପ୍ରାରମ୍ଭକୁ ସକାରାତ୍ମକ ଭାବରେ କରିବା ପାଇଁ ରାତିରେ ଶୋଇବା ସମୟରେ ତକିଆ ତଳେ କୌଣସି ଲୁହା ନିର୍ମିତ ବସ୍ତୁ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ମାନସିକତା ସକାରାତ୍ମକ ହେବା ସହିତ ରାତିରେ ଆପଣଙ୍କ ଉପରେ କୌଣସି ପ୍ରକାରର ତନ୍ତ୍ର ମନ୍ତ୍ର କିମ୍ବା ଟୋଟକା ମଧ୍ୟ ପ୍ରଭାବ ପକାଇପାରେ ନାହିଁ। 2 ନମ୍ବର, ଯଦି ଆପଣଙ୍କୁ ନିଜ ବ୍ୟବସାୟରେ ଲାଭ ମିଳୁନାହିଁ କିମ୍ବା ବ୍ୟବସାୟରେ କୌଣସି ପ୍ରକାରର ସମସ୍ୟା ଦେଖାଦେଉଛି, ତେବେ ରାତିରେ ତକିଆ ତଳେ ସୁନା କିମ୍ବା ରୂପାର ଏକ ମୁଦ୍ରା ରଖିଦିଅନ୍ତୁ। ଏପରି ମାନ୍ୟତା ରହିଛି ଯେ ଏହି ଉପାୟ କରିବା ଦ୍ୱାରା ଭାଗ୍ୟ ପରିବର୍ତ୍ତିତ ହୋଇଥାଏ। ଏହା ବ୍ୟତୀତ ସେହି ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ହୋଇଥାଏ। 3 ନମ୍ବର, ଯଦି ଆପଣଙ୍କୁ ରାତିରେ ଶୋଇବା ସମୟରେ ଖରାପ ସ୍ୱପ୍ନ କିମ୍ବା ଭୟଙ୍କର ସ୍ୱପ୍ନ ଆସୁଛି, ତେବେ ରାତିରେ ଶୋଇବା ସମୟରେ ତକିଆ ତଳେ ରସୁଣ କଲି ରଖିଦେବା ଉଚିତ। ରସୁଣ ସକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ, ଯାହାକି ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଏହାଦ୍ୱାରା ନିଦ ମଧ୍ୟ ଭଲ ହୋଇଥାଏ। 4 ନମ୍ବର, ଯଦି ଆପଣ ଧନ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ରାତିରେ ଶୋଇବା ସମୟରେ ମୁଣ୍ଡ ପାଖରେ ମୂଳା ରଖି ଶୁଅନ୍ତୁ। ସକାଳୁ ଉଠି ତାହାକୁ ଭଗବାନ ଶିବଙ୍କ ମନ୍ଦିରରେ ଦାନ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସବୁ ସମସ୍ୟାର ନିବାରଣ ହୋଇଥାଏ। ଏହାଦ୍ୱାରା ରାହୁ, କେତୁ ଏବଂ ଶନି ଗ୍ରହର ପ୍ରଭାବ ମଧ୍ୟ କମ୍ ହୋଇଥାଏ। 5 ନମ୍ବର, ଯଦି ଆପଣଙ୍କ ପାରିବାରିକ ଜୀବନ ଭଲ ଚାଲିନାହିଁ ଏବଂ ଧନର ସଞ୍ଚୟ ମଧ୍ୟ ହେଉନାହିଁ, ତେବେ ରାତିରେ ଶୋଇବା ସମୟରେ ଏକ କପଡ଼ାରେ କିଛି ମୁଗ ବାନ୍ଧି ତକିଆ ତଳେ ରଖିଦିଅନ୍ତୁ। ସକାଳୁ ଉଠି ସ୍ନାନ କରି ତାହାକୁ ମାତା ଦୁର୍ଗାଙ୍କ ମନ୍ଦିରରେ ଅର୍ପିତ କରିଦିଅନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ବ୍ୟବସାୟ ଏବଂ ଆୟରେ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ପାରିବାରିକ ସମ୍ପର୍କ ମଧୁର ହୋଇଥାଏ ଏବଂ ଧନ ମଧ୍ୟ ସଞ୍ଚୟ ହୋଇଥାଏ। 6 ନମ୍ବର, ଯଦି ଆପଣଙ୍କ ମନ ହଠାତ୍ ବିଚଳିତ ହେଉଛି କିମ୍ବା କୌଣସି ଶକ୍ତି ଦ୍ୱାରା ଭୟ ଲାଗୁଛି କିମ୍ବା ହଠାତ୍ ମୃତ୍ୟୁର ଭୟ ଆସୁଛି, ତେବେ ରାତିରେ ଶୋଇବା ପୂର୍ବରୁ ଥରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ସବୁ ପ୍ରକାରର ଭୟରୁ ମୁକ୍ତି ମିଳିବ ଏବଂ ନିଦ ମଧ୍ୟ ଭଲ ହେବ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଏହିପରି କିଛି ନୂଆ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।